ବ୍ରହ୍ମାଣ୍ଡ ଭୂଗୋଳ 37 ଅଧ୍ୟାୟ। ଅର୍ଜୁନ ଉବାଚ କହେ ଅର୍ଜୁନ ଶୁଣ ହରି କଥାଏ କହ ଦଇତାରି। କଶ୍ୟପ ଋଷି ଯଜ୍ଞ ମେଳା 6,000 ବାଳ ଖେଳା। କଶ୍ୟପ ଋଷି କେ ବୋଲାଇ ବାଳ ଖେଳା ଟିକେ ଅଟଇ। ଏ ଅର୍ଥ କହ ଭଗବାନ ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ଉବାଚ କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣନ୍ତୁ ଯୁଧିଷ୍ଠିର ଭାଇ। କଶ୍ୟପ ଋଷି ପୂର୍ବେ ଥିଲା ଗଙ୍ଗା ଜଳରେ ତପ କଲା। ଉର୍ବଶୀ ପ୍ରଭାତରୁ ଯାଇ ଗଙ୍ଗାରେ ସ୍ନାନ ସେ କରଇ। ଋଷି ଦେଖିଣ ମୋହ ହୋଇ ତକ୍ଷଣେ ବିନ୍ଦୁ ଉଛୁଳଇ। ତକ୍ଷଣେ ବିନ୍ଦୁ ଉଛୁଳିଲା ସେ ବିନ୍ଦୁ ବାଲିରେ ପଡ଼ିଲା। 6,000 ବାଲିରେ ବାଳକ ଜବର ପ୍ରମାଣେ। ତାହାକୁ ଋଷି ଆଜ୍ଞା ଦେଲେ ଯଜ୍ଞକୁ କାଠ ଆଣିଗଲେ। ଋଷିଙ୍କ ଆଜ୍ଞା ପ୍ରମାଣରେ ବନରୁ କାଠ ଯେ ଆଣିଲେ। ମନ୍ତେ ନିତ୍ୟ ସେ ପଶନ୍ତି ବନରୁ କାଠ ଯେ ଆଣନ୍ତି। ତେ ଦିନତେ ହୋଇ ମେଳା ଆସନ୍ତି ବହୁ କାଠ ବେଳା। ଶିବଶ୍ଚ ନାମ ଯେ ମୋହର ଗଙ୍ଗା ମୋ ପାଦରୁ ବାହାର। ସେ କାଷ୍ଠ ବହି ଆଣୁଥିଲେ ବାଳକେ ଗଙ୍ଗାରେ ପଡ଼ିଲେ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ତକ୍ଷଣେ ବହୁ ରୂପ ଧରି ବାଳକ ସଙ୍କଟୁ ଉଦ୍ଧାରି। କହଇ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳ ପ୍ରକାଶ। ଇତି ଶ୍ରୀ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନେ ହରି ଅର୍ଜୁନ ସମ୍ବାଦେ 37 ଅଧ୍ୟାୟ ସମାପ୍ତ।